ଆଜି ଆମେ ଶୁଣିବା ସିଂହ ରାଜାଙ୍କ ଶ୍ରୀରାଧ ପୁରୋହିତେ ବିରାଜ। ବ୍ରାହ୍ମଣ ବ୍ରାହ୍ମଣୀ ମାମୁଁ ମାଇଁ ଦି ପ୍ରାଣୀ। ପିଲା ଝିଲା ନାହିଁ ତଥାପି ପେଟକୁ ଦାନା କି ଅଣ୍ଟାକୁ କନା ଅଣ୍ଟେ ନାହିଁ। ଚାଳରେ ଛଣ ନାହିଁ କାନ୍ଥ ଖଣ୍ଡିଆ ଖାବରା। ଭିକ ମାଗି ଚଳିବା କଥା। କୋଉଦିନ ସେରେ ପୋଷେ ମିଳେ ତ କୋଉଦିନ କିଛି ନାହିଁ। ପେଟରେ ଓଦାକନା ପକାଇ ଶୁଅନ୍ତି। 2 ଦିନ ହେଲା ଚୁଲି ଭିତରେ ବିଲେଇ ଶୋଇଛି। ବ୍ରାହ୍ମଣୀ ଦେଖିଲା ବ୍ରାହ୍ମଣ ଖାଲି ହାତରେ କୁଆଡ଼ୁ ଟହଲି ଟହଲି ଆସୁଛି। ବ୍ରାହ୍ମଣୀ ମୁଣ୍ଡକୁ ପିତ ଚିହିଁକି ଗଲା। ସେ କହିଲା, ଯଦି ପୋଷି ନ ପାରିବ ବିଭା ହେଉଥିଲ କାହିଁକି? ମୁଁ ଆଉ ପେଟର ଦାଉ ସହିପାରିବି ନାହିଁ। ହାତରେ ଯାହି 2 ଖଣ୍ଡ ଅଳଙ୍କାର ଥିଲା ବନ୍ଧା ଛନ୍ଦା ପଡ଼ିଗଲାଣି। ତୁମେ ଥାଉଁ ଥାଉଁ ମୁଁ ବିଧବା ହେବି ନାହିଁ କି ଏ ଛିଣ୍ଡା ନେକଡ଼ା ପିନ୍ଧି ଚଳିପାରିବି ନାହିଁ। ଭଲ ମନ୍ଦ କଥା କିଏ ପଚାରୁଛି? 2 ଓଳି ମନ୍ଦାଏ ତୋରାଣୀ ମୋତେ ମିଳିବ ନାହିଁ। ଧିକ୍ ତମ ଜୀବନ। ଏ ଘରୁ ବାହାରି ଯାଅ। ତୁମ ମୁହଁ ମୋତେ ବିଷ ପରି ଲାଗୁଛି। ବ୍ରାହ୍ମଣର ଜିଭ ଲେଉଟିଲା ନାହିଁ। କ'ଣ ବା କହିବ? କଟୁ ବଚନରେ ସତେ ଯେମିତି ତା କଲିଜା କାଟି ହୋଇଗଲା। ସେ ଏକମୁହାଁ ହୋଇ କୁଆଡ଼େ ବୋଲି କୁଆଡ଼େ ପଳେଇଗଲା। ନା, ଏ ଜୀବନ ରଖି ଲାଭ ନାହିଁ। କିଛି ଧରି ଫେରିବି ନଇଲେ ମରିବି। ଯାଉଁ ଯାଉଁ ବ୍ରାହ୍ମଣ ଗୋଟାଏ ବଣରେ ପହଞ୍ଚିଲା। ବଣକୁ ଗଲେ ବାଘ ଖାଇବ, ଘରକୁ ଗଲେ ବାଘୁଣୀ ଟିକିଏ ଟିକିଏ କାମୁଡ଼ିବ, ରକତ ବୁହାଇବ, ଘାଇଲା କରିବ, କିନ୍ତୁ ମାରିବ ନାହିଁ। ଟିକିଏ ଟିକିଏ ହୋଇ ମରିବା ଅପେକ୍ଷା ଏକାବେଳକେ ମରିଯିବା କୋଟି ଗୁଣେ ଭଲ। ଆଉ ଦୁଃଖ ସହିବାକୁ ହବ ନାହିଁ। ବ୍ରାହ୍ମଣ ଅଗନା ଅଗନି ବନସ୍ତ ଭିତରେ ପଶିଲା। ସେଠି ପତ୍ରଟାଏ ପଡ଼ିଲେ କୁଲାଟାଏ ପଡ଼ିଲା ପରି ଶବ୍ଦ ହୁଏ। କାଠି ଖଣ୍ଡିଏ ପଡ଼ିଲେ ମୁଗୁରାଟାଏ ପଡ଼ିଲା ପରି ଶବ୍ଦ ହୁଏ। ଦିନସାରା ଖିଆପିଆ ନାହିଁ। ଏଥକୁ ବାଟ ଚଲା ଯାଇ ବ୍ରାହ୍ମଣ ଗୋଟାଏ ଗମ୍ଭାରୀ ଗଛ ମୂଳେ ଫାଁ ଗାଳି ପଡ଼ିଗଲା। ବଣଟା 100 କୋଶ। ବଣର ରାଜା ସିଂହ, ମନ୍ତ୍ରୀ ଶୁକସାରୀଙ୍କ ବସା ସେଇ ଗଛରେ। ଜହ୍ନ ଆଲୁଅରେ ଦିହେଁ ଦେଖିଲେ ଗୋଟାଏ ମଡ଼ା। କେହି ତ ନଥିଲେ। ଏଠି ମଲା କିଏ? ଏତିକିବେଳେ ବ୍ରାହ୍ମଣକୁ ମଶା କାମୁଡ଼ିବାରୁ ସେ ଚାପୁଡ଼ାଟାଏ ମାରିଲା। ଶୁଆସାରୀ ବୁଝିଲେ ଲୋକଟା ମରି ନାହିଁ, ବଞ୍ଚିଛି। ଶୁଆସାରୀ ତା ପାଖକୁ ଆସି ପଚାରିଲେ, ତୁ କିଏ? କାହିଁକି ଆସି ପଡ଼ିଛୁ? ଗହନ ବନ, ଅନ୍ଧାର ରାତି, ବାଘ ଭାଲୁ ଗୋଳ। ହାବୁଡ଼ରେ ପଡ଼ିଲେ ଚଟଣି ପରି ଚାଟି ଦେବେ। କାହିଁକି ଆସିଛୁ କହ? ବ୍ରାହ୍ମଣ କହିଲା, ମୁଁ ମରଣକୁ ଖୋଜୁଛି। ମରଣ ଯଦି ଆସି ମୋତେ ଲୋଡ଼ି ନିଏ ତ ଭଲ। ବାଘ ଖାଉ, ସାପ ଖାଉ, ଭୂତ ଖାଉ, ଯେ ଇଚ୍ଛା ସେ ଖାଉ। ଶୁଆସାରୀ ଖୋଳିତଡ଼ି ସବୁ କଥା ପଚାରି ବସିଲେ। ବ୍ରାହ୍ମଣ ତାର ଦୁଃଖ କହିଲା। ଭାରିଯାର କଟୁ ବଚନ ଶୁଣିଲେ ହାଡ଼ରୁ ମାଉଁସ ଛିଡ଼ି ପଡ଼ିବ। ପେଟରେ ପାଠ ନାହିଁ, ମୁଣ୍ଡରେ ବୁଦ୍ଧି ନାହିଁ। ନିଲଠା ଜୀବନ ରଖି କି ଲାଭ? ଶୁଆ ବୁଝେଇଲା, କେହି ଚିରକାଳ ଦୁଃଖ ଭୋଗ କରେ ନାହିଁ କି କେହି ଜୀବନ ସାରା ସୁଖ ପାଏ ନାହିଁ। ଆଜି ଯେ ଦୁଃଖୀ କାଲି ସେ ସୁଖୀ। ମରିବା କଥା ମନରେ ଆଣୁଛ କାହିଁକି? ଏତିକି କହି ଶୁଆସାରୀ ଗଛ ଉପରକୁ ଉଡ଼ିଗଲେ। ସାରୀ କହିଲା, ବ୍ରାହ୍ମଣ କୁଣିଆ ଆମରି ଆଗରେ ମରିବେ? ଶୁଆ କହିଲା, ତାକୁ ସିଂହ ବାଘ ମୁହଁରୁ ବଞ୍ଚେଇବା, କିଛି ଟଙ୍କା ଟୋକର ଦେଇ ବିଦା କରିବା। କେମିତି ଦେବା? ଶୁଆ ଯୋଉ ବୁଦ୍ଧି ଖଞ୍ଜିଲା ସାରୀ ମନକୁ ପାଇଲା ନାହିଁ। ଶେଷକୁ ଗୋଟିଏ କଥା ଦୁହିଁଙ୍କ ମନକୁ ପାଇଲା। ଶୁଆ ଯାଇ ସେ କଥା ବ୍ରାହ୍ମଣକୁ କହିଲା, ବୁଝିଲ, ଆମେ ଦିହେଁ ସିଂହରାଜାଙ୍କ ମନ୍ତ୍ରୀ। ସିଂହରାଜା ଆମ କଥା ମାନନ୍ତି। ବାଘ, ଭାଲୁ, ହାତୀ ଆଦି ସମସ୍ତେ ଆମ କଥାରେ ଚଳନ୍ତି। ଆମେ କାଲି ଯାଇ ସିଂହରାଜାଙ୍କୁ କହିବା, ଆଜି ଛାମୁଙ୍କ ବାପାଙ୍କ ଶ୍ରୀରାଧ। ପୁରୋହିତ ଆସି ଶ୍ରୀରାଧ କରି ଦକ୍ଷିଣା ଘେନିଯିବେ। ତମେ କାଲି ସକାଳୁ ନାକସିଧା ଏଇ ଝରଣା କୂଳେ କୂଳେ ଯିବ। ବାଟରେ ଗୋଟାଏ ବଡ଼ ପାହାଡ଼ ପଡ଼ିବ। ତାରି ଗୁମ୍ଫାରେ ସିଂହରାଜାଙ୍କ ବାସ। ପାହାଡ଼ ମୂଳରେ ଗୋଟାଏ ଲଟାବର କୋଷେ ଆକ୍ରାନ୍ତରେ ମାଡ଼ିଛି। ସେହି ଗଛ ମୂଳେ ସିଂହରାଜାଙ୍କୁ ଦେଖିବ। ତାଙ୍କ ଚାରିପାଖେ କେତେ ମହାବଳ ଭାଲୁ, ଗଧିଆ, ବିଲୁଆ, ମାଙ୍କଡ଼, ହାତୀ, ଘୋଡ଼ା, ଶାଗୁଣା, ଛଞ୍ଚାଣ, ଚିଲ, ମୟୂର ଥିବାର ଦେଖିବ। କାହାକୁ ନ ଡରି ତମେ ତା ଭିତରେ ପଶିଯିବ। ଗୋଟେ ଜାଗାରେ ମୁରୁଜ ପକାଇବ, ପିଣ୍ଡ ବାଢ଼ିବ, ର ଠ କରି ମନ୍ତ୍ର ବୋଲିବ, କିଛି ଫଳ ଖାଇବ, ପ୍ରଜାଙ୍କ ହାତକୁ ଫୁଲ ପେନ୍ଥା ଦେଇ କଇଲାଣ କରିବ। ସେହି ଗଛ ମୂଳରେ ଗୁଡ଼ାଏ ସୁନା ଅଳଙ୍କାର, ହୀରା, ନୀଳା, ଅସରପି ଗଦା ହୋଇଥିବାର ଦେଖିବ। ଯେଉଁ ମାଇପିକୁ ସିଂହ ଖାଆନ୍ତି ତାଙ୍କ ଅଳଙ୍କାର ଗୋଟାଇ ଆଣି ଏଠାରେ ରଖାଯାଏ। ତମେ ସେଥିରୁ ପୁଳାଏ ଦକ୍ଷିଣା ବାବଦକୁ ନେବ ନାହିଁ। ଏକଥା ବ୍ରାହ୍ମଣ ମନ ପାଇଲା। ସେ ତହିଁ ଆର ଦିନ ବଡ଼ି ସକାଳୁ ଉଠି ସ୍ନାହାନ ପ୍ରକାର ଶେଷ କଲା, ମାଟିରେ ତିଳକ କଲା, ତାପରେ
ଅଗନା ଅଗନି ବନସ୍ତ ଭିତରକୁ ପଶିଲା। ଏ ଭିତରେ ଶୁଆସାରି ଉଡ଼ିଯାଇ ରାଜାଙ୍କ ଛାମୁରେ ପହଞ୍ଚିଲେ। ସିଂହରାଜାର ସେଇନେ ପହଡ଼ ଭାଜିଥାଏ। ଏତେ ଭୋରରୁ ମନ୍ତ୍ରୀମାନେ ଆସିଥିବାର ଦେଖି ପଚାରିଲେ, ଆଜି କ'ଣ ଭାରି ସଅଳ? ମନ୍ତ୍ରୀମାନେ କହିଲେ, ମହାରାଜ, ଆଜି ଛାମୁଙ୍କ ବାପାଙ୍କର ଶ୍ରାଦ୍ଧ। ରାଜ୍ୟର ବଡ଼ ଶୁଭ ଦିନ। ଆଜି କେହି ଜୀବ ହିଂସା କରିବେ ନାହିଁ। ବଣଭୁଆକୁ ଘୋଡ଼ା କରି ତା ପିଠିରେ ପାହାଡ଼ି ମୂଷା ବୁଲିବେ। ହରିଣ ମହାବଳର ଗାଲକୁ ଚାଟିବେ। ତମ୍ପ ସାପର ଫଣାରେ ଚଢ଼ି ବେଙ୍ଗ ବୁଲିବେ। ଗଧିଆ ଠେକୁଆକୁ ଗେଲ କରିବେ। ସିଂହରାଜା ଗୋଟାଏ ଲମ୍ବା ହାଇ ମାରି କହିଲେ, ମନ୍ତ୍ରୀ, ମୁଁ ତ ଏଡ଼ୁଟିଏ ହେଲିଣି, ଏ ଶ୍ରାଦ୍ଧ କଥା କେବେ ଶୁଣି ନାହିଁ। ଆମର ଯଦି କେଉଁ ବର୍ଷ ଶ୍ରାଦ୍ଧ ପଡ଼େ ନାହିଁ, ଏ ବର୍ଷ ପଡ଼ିଲା କେମିତି? ମନ୍ତ୍ରୀ କହିଲେ, ମଣିଷ ବଡ଼ କୂଟକପଟିଆ। ସେ ମିଛ କହେ, ଠକେ, ତା ମୁହଁରେ ଗୋଟେ କଥା ତ ମନ ଭିତରେ ଆଉ ଗୋଟିଏ କଥା। ସେ ବହୁତ ପାପ କରେ, ତେଣୁ ତାକୁ ସବୁ ବର୍ଷ ଶ୍ରାଦ୍ଧ କରିବାକୁ ହୁଏ। ଆମେ ହେଲୁ ବଣ ଜୀବଜନ୍ତୁ, ଆମର ପାପ ନାହିଁ। ପେଟ ପୋଡ଼ିଗଲେ ଆମେ ଯାହା ଗୋଟେ ଅଧେ ମାରୁ। ପ୍ରଭୁଙ୍କ ଆଜ୍ଞା ଅଛି, ସେଥିରେ ଦୋଷ ନାହିଁ। ଆମର ପାପ ନଥିବାରୁ ସବୁ ବର୍ଷ ଶ୍ରାଦ୍ଧ ପଡ଼େ ନାହିଁ। ପୁରୁଷକେ ଥରେ ପଡ଼େ। ଛାମୁଙ୍କ ବାପାଙ୍କ ଅମଳରେ ଥରେ ପଡ଼ିଥିଲା। ଏବେ ଛାମୁଙ୍କ ଅମଳରେ ଆଉ ଥରେ ପଡ଼ୁଛି। ଆଜି ବଡ଼ ଶୁଭ ଦିନ। ରାଜା ପଚାରିଲେ, ହଉ, ଭଲ କଥା। ଆମେ କ'ଣ ଯୋଗାଡ଼ କରିବାକୁ ହେବ? ଶ୍ରାଦ୍ଧ କରିବ କିଏ? ମଣିଷକ ଛଡ଼ା ମନ୍ତ୍ର କିଏ ଜାଣେ? ପ୍ରାଣ ଭୟରେ କିଏ ଏଠିକି ଆସିବ? ମନ୍ତ୍ରୀମାନେ ଉତ୍ତର ଦେଲେ, ମହାରାଜ, ଛାମୁଙ୍କୁ କିଛି ଚିନ୍ତା କରିବାକୁ ହେବ ନାହିଁ। ଫୁଲ, ଫଳ, ରାଶି, ଉଆ ଚାଉଳ, ବେତକନ୍ଦା, ବରକୋଳି ପତ୍ର, ଯାହା ଲୋଡ଼ା ଆମେ ସବୁ ଯୋଗାଡ଼ କରିଦେବୁ। ପୁରୋହିତ ଏଇକ୍ଷଣି ଆସି ପହଞ୍ଚିବେ। ମୁଁ କହି ଆସିଛି, ତାଙ୍କ ଆସିବା ଆଗରୁ ଆମର ସବୁ ଠିକ୍ଠାକ୍ ହେବା ଦରକାର। ନଇଲେ ସେ ରାଗି ନିଆଁବାଣ ହୋଇଯିବେ, ଅଭିଶାପ ଦେବେ, ଏ ରାଇଜକୁ ଜାଳିପୋଡ଼ି ପାଉଁଶ କରିଦେବେ। ଛାମୁ ବାଘ, ଭାଲୁ, ହାତୀ, ଗଧିଆ, ବିଲୁଆ, କୋକିଶିଆଳି, ଗୋଧି, ସାପ, ବଗ, ମୟୂର ଆଦି ସବୁ ପ୍ରଜାଙ୍କୁ ଡେଙ୍ଗୁରା ଦେଇ ଡକାନ୍ତୁ। ମନ୍ତ୍ରୀମାନଙ୍କ କଥା ଶୁଣି ରାଜା ଗୋଟାଏ ହେଣ୍ଟାଳ ଛାଡ଼ିଲେ। ଗଛରୁ ପତ୍ର ଝଡ଼ି ପଡ଼ିଲା। ବଣ ଭୂଇଁ ଦୁଲିକି ଉଠିଲା। ବାଘ, ଭାଲୁ, ହାତୀ, ଘୋଡ଼ା ଆଦି ଜୀବଜନ୍ତୁଙ୍କ ଛାତି ଧଡ଼ପଡ଼ ହେଲା। କ'ଣ ପ୍ରବାଦ ପଡ଼ିଲା? ରାଜା କାହିଁକି ଡକାଇଲେ? ଯେ ଯୁଆଡ଼େ ଥିଲେ ଗୋଟି ଗୋଟି ହୋଇ ସିଂହରାଜାଙ୍କ ପାଖେ ଆସି ହାଜର ହୋଇଗଲେ। ରାଜା ହୁକୁମ ଦେଲେ, ଦେଖ, ଆଜି ମୋ ବାପାଙ୍କ ଶ୍ରାଦ୍ଧ। କେହି ଜୀବଜନ୍ତୁ ମାରିବେ ନାହିଁ। ମୋ ମନ୍ତ୍ରୀମାନେ ଯେମିତି କହିବେ ସେମିତି ଚଳିବାକୁ ହେବ। ଶୁଆସାରି କହିଲେ, ତୁମେମାନେ ବଣରୁ ଫୁଲ ଫଳ ଆଣିବ, ତାପରେ ଧାଡ଼ି ଧାଡ଼ି ହୋଇ ବସିବ। କେହି ପାଟି ଫାଟି କରିବ ନାହିଁ। ପୁରୋହିତ ଆସିଲା କ୍ଷଣି ସମସ୍ତେ ତାଙ୍କୁ ବାଟ ଛାଡ଼ିଦେବ। ମୁଣ୍ଡ ନୁଆଇ ଦଣ୍ଡବତ କରିବ। ପୁରୋହିତ କଇଲାଣ କରିବେ, ତାପରେ ଯାଇ ନିଜ ସ୍ଥାନରେ ବସିବ। ମହାରାଜ, ପୁରୋହିତ ଆସିବା କ୍ଷଣି ଛାମୁ ଆସନରୁ ଉଠି ତାଙ୍କ ପାଦ ତଳେ ନମସ୍କାର କରିବେ। ତାପରେ ପୁରୋହିତ ଶ୍ରାଦ୍ଧ କରିବେ। ଫଳମୂଳ ଭୋଜନ କରିବେ। ବିଦାକୀ ରୂପେ ଯେଉଁ ସୁନା ରୂପା ଗହଣା ଗୁଡ଼ାଏ ଏଠି ଗଦା ହୋଇଛି ନେଇଯିବେ। ମନ୍ତ୍ରୀଙ୍କ କଥା ମତେ ଫୁଲ ଫଳ ଆସି ଗଦା ହୋଇଗଲା। ଝରଣାରୁ ଜଳ ଅଣାଗଲା। ସମସ୍ତେ ହାତ ଯୋଡ଼ି ପୁରୋହିତଙ୍କ ଆସିବାକୁ ଚାହିଁ ବସିଲେ। ଏଣେ ବ୍ରାହ୍ମଣ ନାକ ସିଧା ଗୋଟିଏ ଗୋଟିଏ ଚାଲିଲା। ଗଛ ବୁଦା ସନ୍ଧିରେ ଗଳି ଗଳି ଯାଉଁ ଯାଉଁ ଗୋଟାଏ ଖୋଲା ଜାଗାରେ ପହଞ୍ଚିଲା। ଦେଖିଲା, ଶହ ଶହ ବାଘ, ଭାଲୁ, ଗଧ, ଗୟଳ, ଗଣ୍ଡା ଧାଡ଼ି ଧାଡ଼ି ହୋଇ ବସିଛନ୍ତି। ତାଙ୍କୁ ଦେଖି ଆଗେଇବାକୁ ତାର ସାହସ ହେଲା ନାହିଁ। ଭାବିଲା, ଚଢ଼େଇ ଦୁଇଟି ମୋତେ କି ବିପଦରେ ପକେଇଲେ। ଏମାନଙ୍କ ନଜର ମୋ ଉପରେ ପଡ଼ିଲେ କ'ଣ ରକ୍ଷା ଅଛି? କାମୁଡ଼ି ଟିକି ଟିକି କରିଦେବେ। ହେ ପ୍ରଭୁ, ତୁମେ କିମ୍ଭୀର କବଳରୁ ହାତୀକୁ ରଖିଲ, ବାଣୁଆ ଦାଉରୁ ହରିଣକୁ ରକ୍ଷା କଲ, ଏ ହତଭାଗାକୁ କ'ଣ ରଖିବ ନାହିଁ? ବ୍ରାହ୍ମଣ ଛାତିକୁ ପଥର କଲା। ଯାହା ଭାଗ୍ୟରେ ଥିବ ତାହା ହେବ। ମୁଣ୍ଡ ପୋତି ଚାଲିଲା। ଦେଖିଲା, ହାଇ ମାରୁଛି। ଗୟଳ ଶିଙ୍ଗରେ ମାଟି ଉଠାଉଛି। ଗଧିଆ ଜିଭ କାଢ଼ି ସଁ ସଁ ହେଉଛି। ଭାଲୁ ନଖରେ ଦେହ କୁଣ୍ଡାଉଛି। କିଏ ଖତେଇ ହେଲା ପରି ଦାନ୍ତ ନିକୁଟୁଛି। ଟିକିଏ ହେଲେ ଶବ୍ଦ ନାହିଁ। ବ୍ରାହ୍ମଣ ଧୀରେ ଧୀରେ ଚାଲିଲା। ହାତୀ ଶୁଣ୍ଢ ଉଠିଲା କି, ବାଘ ଡେଇଁଲା କି, ଆରେ କେହି ତ କିଛି କରୁନାହାନ୍ତି। ସେ ଧୀରେ ଧୀରେ ଆଗେଇଲା। ସବୁ ଜନ୍ତୁ ଭୂଇଁରେ ମୁଣ୍ଡ ଲଗାଇ ଦଣ୍ଡବତ କଲେ। ପୁରୋହିତେ ରାଜାଙ୍କ ମୁଣ୍ଡରେ ହାତ ରଖି କଇଲାଣ କଲେ, 8ଟି କୁଆ, 12ଟି ବଗ, 100ଟି ବିଲୁଆ, 10,000 ଶାଗୁଣା ତୁମ ମୁଣ୍ଡରୁ ଦହି ଖାଡ଼ି ଖାଆନ୍ତୁ। ରାଜା ମଣିଷଙ୍କର ଭାଷା ବୁଝିପାରିଲେ ନାହିଁ। ଭଲ ଆଶୀର୍ବାଦ ହୋଇଥିବ ଭାବି ଯାଇ ନିଜ ସିଂହାସନରେ ବସିଲେ। ପୁରୋହିତ ଭୂଇଁରେ ବସି ପଡ଼ିଲେ। ବାଲି ମୁରୁଜରେ ଆସ୍ଥାନ କାଟିଲେ। ଫଳମୂଳ ପିଣ୍ଡ ବାଢ଼ିଲେ। ତାପରେ ମନ୍ତ୍ର ପଢ଼ିଲେ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ,
ନାଲି ପେଁ ପେଁ ଧୁମ୍ସୁ ଧୁମା, ନାକୁଡୁ ପାକୁଡୁ ଭାକୁଡୁ ଉମା। ଶ୍ରାଦ୍ଧ ଶେଷ ହେବା ପରେ ଆମ୍ବ, ପଣସ, କଦଳୀ ପ୍ରଭୃତି ଫଳ ଭୋଜନ କଲେ। ଝରଣା ପାଣି ମୁନ୍ଦାଏ ପିଇଲେ। ତାପରେ ଫୁଲ ନେଇ ସବୁ ଜୀବମାନଙ୍କୁ ଆଶୀର୍ବାଦ କଲେ। ତାପରେ ବିଦାକି। ମନ୍ତ୍ରୀମାନେ ପୁରୋହିତଙ୍କୁ କହିଲେ, ଏ ଯେଉଁ ସୁନା ରୂପା ଗଦା ହୋଇଛି, ଏ ତୁମର ବିଦାକି। ଏହାକୁ ଗଣ୍ଠିଲି ଗଣ୍ଠିଲି କରି ପତ୍ରରେ ବାନ୍ଧି ବାଘଙ୍କ ପିଠିରେ ଲଦ 100ଟି ବାନ୍ଧୁ। ଶ୍ରାଦ୍ଧ ପରେ ପୁରୋହିତ ଚାଲିକିରି ଯିବା ନିଷେଧ। ତୁମେ ହାତୀ ପିଠିରେ ବସି ଘରକୁ ଯାଅ। ଯାଉ ଯାଉ ବଣ ଗାଁ ପଡ଼ିଲା। ଏକାବେଳକେ 100 ବାଘ ଆସୁଥିବାର ଦେଖି ଲୋକେ ଯେ ଯୁଆଡ଼େ ଘରକୁ ଯାଇ କବାଟ କିଳିଲେ। ବ୍ରାହ୍ମଣ ଘର ପାଖେ ହାତୀ ଶୋଇଲା। ବ୍ରାହ୍ମଣ ଓହ୍ଲେଇ ବାଘଙ୍କ ପିଠିରୁ ଗଣ୍ଠିଲିତକ ପିଣ୍ଡାରେ ଥୋଇଲା। ବ୍ରାହ୍ମଣ ତାପରେ ବାଘ ହାତୀମାନଙ୍କୁ କହିଲା, ତୁମେମାନେ ବଣକୁ ଫେରିଯାଅ। ସେମାନେ ଫେରିଗଲେ। ବ୍ରାହ୍ମଣ ଦୁଆରେ ଡାକିଲା। ବ୍ରାହ୍ମଣୀ ଭିତରୁ ରାଗିକରି କହିଲା, ହଇରେ ଅଳପେଇସିଆ, କ'ଣ ଆଣିଛୁ? ବଣୁଆ ଶାଗ? କାଲି ରାତିରେ ପେଟରେ ଓଦାକନା ଦେଇ ଶୋଇଲି, ଆଜି ଏଇ ଶାଗ ଖରଡ଼ିବି? ବ୍ରାହ୍ମଣ କହିଲା, ଆଲୋ ପାଟି କରନା, କବାଟ ଫିଟା। ବ୍ରାହ୍ମଣୀ ଡରି ଡରି କବାଟ ଫିଟାଇଲା। ବ୍ରାହ୍ମଣ ଗୋଟାକୁ ଗୋଟା ଗଣ୍ଠିଲି ନେଇ ବ୍ରାହ୍ମଣୀ ଆଗରେ ଥୋଇଦେଲା। ବ୍ରାହ୍ମଣୀ ଅଜାଡ଼ି ଦେଲା ବେଳକୁ ସୁନା ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ। ବ୍ରାହ୍ମଣୀ ଏଡ଼େ ଖୁସି ହୋଇଗଲା ଯେ ତା ପାଟିରୁ କଥା ବାହାରିଲା ନାହିଁ। ସେ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଗଲା। ବାଘ ସବୁ ଚାଲି ଯାଇଥିଲେ। ବୁଢ଼ା ବୁଢ଼ୀ ମହା ଆନନ୍ଦରେ ରହିଲେ।